ମୁଁ ବିସ୍ମିତା ଆପଣଙ୍କୁ ୱେଲକମ୍ କରୁଛି ଆମ ସୋ ତକ୍ଷକର ଟାଇମ୍ ପାସ୍କୁ। ଆଚ୍ଛା ବିସ୍ମିତା, ଏବେ ତ ଟିକ୍ଟକ୍ର ଜମାନା ଚାଲିଛି। ହଁ ଅର୍ପିତା, ତମେ ଟିକ୍ଟକ୍ କରୁଛ? ହଁ ମୁଁ ଟିକ୍ଟକ୍ କରୁଛି। ତମେ ଟିକ୍ଟକ୍ କ'ଣ ପାଇଁ କରୁଛ? ଏମିତି ଫେମସ୍ ହେବା ପାଇଁ ନା ନର୍ମାଲି ସମସ୍ତେ କରୁଛନ୍ତି ସେଥିପାଇଁ ତମେ ଟିକ୍ଟକ୍ କରୁଛ? ଆକ୍ଚୁଆଲି ଗୋଟେ କଥା କହିବି ଅର୍ପିତା, ନିଜ ଭିତରେ ଥିବା ପ୍ରତିଭାଟାକୁ ସବୁବେଳେ ଲୋକଙ୍କ ଆଖି ଆଗକୁ ଆଣିବା ଦରକାର। ତ ମୁଁ ସେମିତି ମୋ ଭିତରେ ଲୁଚି ରହିଥିବା ପ୍ରତିଭାଟାକୁ ସମସ୍ତଙ୍କ ନଜରକୁ ଆଣିବା ପାଇଁ ଚାହୁଁଛି। ମୁଁ ସେଇଥିପାଇଁ ଟିକ୍ଟକ୍ କରୁଛି। ତମେ ଯଦି ତମ ପ୍ରତିଭାକୁ ଆଣିବାକୁ ଚେଷ୍ଟା କରୁଛ, ତାହେଲେ ଆମ ଭିୟର୍ସ ମାନେ ବି ତାଙ୍କ ପ୍ରତିଭା ଆଣୁଛନ୍ତି। ଚାଲନ୍ତୁ ଆମେ ପଚାରି ନେବା ସେମାନେ କେମିତି ତାଙ୍କ ଟିକ୍ଟକ୍ କରିକି ତାଙ୍କ ପ୍ରତିଭାକୁ ଆଣୁଛନ୍ତି। ତେବେ ଚାଲନ୍ତୁ ଭିୟର୍ସ ମାନଙ୍କ ପାଖରୁ ବୁଝି ନେବା କି ଯେ ସେମାନେ ଟିକ୍ଟକ୍ କରୁଛନ୍ତି କି ନାହିଁ, ଆଉ ଯଦି କରୁଛନ୍ତି କାହିଁକି କରୁଛନ୍ତି। ଚାଲ ଟିକ୍ଟକ୍ କରିଛନ୍ତି? ହଁ ଟିକ୍ଟକ୍ ଏମିତି କରେ, ବଟ୍ ବେଶୀ ଟାଇମ୍ ଦିଏନି ଟିକ୍ଟକ୍ ପାଇଁ। ଆପଣଙ୍କୁ କ'ଣ ଲାଗେ ଟିକ୍ଟକ୍ କରିକି କ'ଣ ଫିଲ୍ ହୁଏ? ଏମିତି ବାସ୍ ଗୋଟେ ଏଣ୍ଟରଟେନମେଣ୍ଟ ଛଡ଼ା କିଛି ନାହିଁ। ନା ସେମିତି ନର୍ମାଲି କେବେ, ବହୁତ ରେୟର। ମାନେ କେବେ ମାନେ ନର୍ମାଲି କରିଛନ୍ତି? ମାନେ ଏମିତି କ'ଣ ଇଚ୍ଛା ହୁଏ ଟିକ୍ଟକ୍ କରିବା ପାଇଁ ନା ମାନେ ଏମିତି ସେଲିବ୍ରିଟି ହେବା ପାଇଁ? ଏମିତି ୱାଇଫ୍ ବେଳେବେଳେ ଫୋର୍ସ କରେ ତ କରିଦିଏ। ମାନେ କ'ଣ ଟାଇମ୍ ପାସ୍ ପାଇଁ? ହଁ ଏମିତି ଜଷ୍ଟ ଯେତେବେଳେ ଟିକେ ସଣ୍ଡେ ୱାଣ୍ଡେ ଟାଇମ୍ ଥାଏ, ଟିକେ ଫ୍ୟାମିଲି ଟାଇମ୍ ଯେତେବେଳେ ସ୍ପେଣ୍ଡ ହୁଏ ସେଇ ଟାଇମ୍ରେ ଯଦି କେତେବେଳେ ବେଳେବେଳେ ଏମିତି, ବଟ୍ ନଟ୍ ଆଡିକ୍ଟେଡ଼। ଏମିତି କ୍ୟାଜୁଆଲି ଟାଇମ୍ ପାସ୍ ଭଲ ଲାଗେ ଏଣ୍ଟରଟେନମେଣ୍ଟ ପାଇଁ। ଟିକ୍ଟକ୍ କରିବା ପାଇଁ ଭଲ ଲାଗେ ସେଥିପାଇଁ। ଆଜିକାଲି ଏଣ୍ଟରଟେନମେଣ୍ଟ ପାଇଁ ମାନେ ମାନେ ମୋ ଟାଇମ୍ କେମିତି ସ୍ପେଣ୍ଡ କରିବି ଟିକ୍ଟକ୍ରେ ହିଁ କରେ। ମାନେ ଆପଣ ଟାଇମ୍ ପାସ୍ କରିବା ପାଇଁ ଟିକ୍ଟକ୍ କରୁଛନ୍ତି? ହଁ ଭେରି ରେୟର୍ଲି, କେବେ କେମିତି। ନା ମୁଁ କେବେ ଟିକ୍ଟକ୍ କରିନି। ଆପଣ ଟିକ୍ଟକ୍ କ'ଣ ପାଇଁ କରୁନାହାନ୍ତି? କାରଣ ଟିକ୍ଟକ୍ ଯେତିକି ପିଲାଙ୍କ ପାଇଁ ଭଲ ସେତିକି ଖରାପ ଆଜିକାଲି ଯୁଗରେ। ଆଜିକାଲି ଯେଉଁ ଯୁବପିଢ଼ି ମାନେ ଟିକ୍ଟକ୍ କରିକି ମାନେ ବହୁତ ମାନେ ଡେଥ୍ ବି ହେଉଛି ସେମାନଙ୍କର, ସେଇଟା ମାନେ ଆପଣ କ'ଣ ମତ ଆପଣଙ୍କର? ଆକ୍ଚୁଆଲି ମାନେ ସେମାନେ ଯଦି ଏଇଟା ମାନେ କ'ଣ ସେମାନେ ସବୁ ରିଅଲ୍ କରିଦେଉଛନ୍ତି, ଯଦି ସେମାନେ କିଛି ଆକ୍ଟିଙ୍ଗ ମାଧ୍ୟମରେ କରିକି ଦେଖନ୍ତି, ଯେଉଁ ସବୁ ଗନ୍ ଫନ୍ ଧରିକି କରୁଛନ୍ତି ଏମିତି ତ କରିବା କଥା ନୁହଁ। କାରଣ ଏମିତି ବି ଗୋଟେ ଡେଥ୍ ରିସେଣ୍ଟ ହେଇଛି, ତ ଏମିତି ହିଁ କରିବା କଥା ନୁହେଁ। ହଁ ବହୁତ ବହୁତ ଲୋକ କରୁଛନ୍ତି ସେ ପେଜେସ୍ରେ ଦେଖୁଛି ମୁଁ, ଲାଇକ୍ ବହୁତ ବହୁତ ଜଣ ବହୁତ ଭଲ କରୁଛନ୍ତି କି ଲାଇକ୍ ଭଲ ଡ୍ୟାନ୍ସ କଲେ କି ଭଲ ଆକ୍ଟିଭିଟି କିଛି କଲେ ସେଗୁଡ଼ାକ ଭଲ। ଆଉ ଜଣେ ଜଣେ ଖାଲି ଏମିତି ମସ୍ତି ପାଇଁକି ୟୁଜ୍ କରୁଛନ୍ତି ଭାଣ୍ଡାମି, ସେଟା ବି ଓକେ, କିଛି ପ୍ରୋବ୍ଲେମ୍ ନାହିଁ। ଖରାପରେ ୟୁଜ୍ ନ କରନ୍ତୁ, ସେତିକି ଇମ୍ପୋର୍ଟାଣ୍ଟ କି ଖରାପରେ ୟୁଜ୍ ନ କରନ୍ତୁ କି ଗୋଟେ ଅଶ୍ଳୀଳତା ସେଥିରେ କରିବା, ନାହିଁ ତ କିଛି ଏମିତିକା ଦେଖାଇବା ଯେଉଁଟା ଅନ୍ୟମାନେ ଫଲୋ କରିକିରି ହଇରାଣରେ ପଡ଼ିବେ, ସେମିତି ନାହିଁ। ଫେମସ୍ ହେବା ବି କିଛି ଖରାପ ନୁହଁ, ଭଲ କରିକି ଫେମସ୍ ହୁଅନ୍ତୁ ଭଲ। ହଁ ରିସେଣ୍ଟଲି ନ୍ୟୁଜ୍ରେ ବି ଆସୁଛି, ଆମେ ଦେଖୁଛୁ କି ପିଲାମାନେ ଆଡିକ୍ଟେଡ଼୍ ହୋଇଗଲେଣି ପୁରା, ମାନେ ଟିକ୍ଟକ୍ରେ ତାଙ୍କର ସେଲିବ୍ରିଟି ଲାଇଫ୍ ଗୋଟେ ବନିସାରିଲାଣି। ଦେ ଆର୍ ଆକ୍ଚୁଆଲି ୟୁଜିଂ ଟିକ୍ଟକ୍ ଫର୍ ମାନେ ଫେମସ୍ ହେବା ପାଇଁ, ଆଉ ଅନ୍ୟାନ୍ୟ ନିଜ କାମ ଛାଡ଼ିକି ଖାଲି ଟିକ୍ଟକ୍ରେ ହିଁ ଲାଗୁଛନ୍ତି, ସେଟା ବନ୍ଦ ହେବା ଦରକାର। ଆଡିକ୍ସନ୍ ମଷ୍ଟ ନଟ୍ ବି ଦେୟାର, ଆଉ ଏମିତି ଫନ୍ ପାଇଁ ୟୁଜ୍ କରନ୍ତୁ, କିଛି ସେଥିରେ କିଛି ମୋର ପ୍ରୋବ୍ଲେମ୍ ନାହିଁ, ଦ୍ୟାଟ୍ ଇଜ୍ ଫାଇନ୍, ବଟ୍ ନଟ୍ ଗେଟ୍ ଆଡିକ୍ଟେଡ଼୍। ନାଇଁ ଯେତିକି ପିଲା ଆଜିକାଲି ଯୁଗରେ ଯେତିକି ଟିକ୍ଟକ୍ କରୁଛନ୍ତି, କିଛି ଭଲଟା ଅଛି କିଛି ଖରାପଟା ବି ଅଛି। ଖରାପଟା କ'ଣ ଅଛି? ମାନେ ଯେତିକି ସୋସିଆଲ୍ ୱାର୍କରେ ଆମେ କାମ କରୁଛୁ, ଲୋକକୁ ଆଜିକାଲି ଭଲ ମାଇଣ୍ଡରେ ଦେଖୁନାହାନ୍ତି, ଆଜିକାଲି କିଏ କିନ୍ନରମାନଙ୍କୁ ବି ରେସ୍ପେକ୍ଟ ଦେଉନାହାନ୍ତି। ଦେନ୍ ଏଗେନ୍ ନିଜ ପ୍ୟାରେଣ୍ଟସ୍ ଗାଇଡ଼ାନ୍ସ ଆନ୍ ଏନି ପ୍ରୋବ୍ଲେମ୍ ଦେନ୍ ଷ୍ଟୁଡେଣ୍ଟ ଅର୍ଗାନାଇଜେସନ୍। ଆମେ ତ ଦେଖିବାକୁ ପାଉଛୁ ପ୍ରାୟ କିନ୍ନରମାନେ ବି ଟିକ୍ଟକ୍ କରୁଛନ୍ତି। ନାଇଁ ମୁଁ ସେତିକି ତ କରିବାକୁ ବାଧ୍ୟ ହେବନି, ମୁଁ ନିଜେ ସୋସିଆଲ୍ ୱାର୍କ କରେ, ପିଲାଙ୍କୁ ଟ୍ୟୁସନ୍ ବି କରୁଛି। ଫାଷ୍ଟ ଅଫ୍ ଫାଷ୍ଟ ସେଫ୍ଟି ଇଜ୍ ଫାଷ୍ଟ, ତାପରେ ଆମେ ଦେଖିବା ସେଫ୍ଟିକୁ ଆଖି ଆଗରେ ରଖିକି ଆମେ ସୁଟିଂ କରିପାରିବା। ଫାଷ୍ଟ ଅଫ୍ ମାନେ ଆମେ ବାହାର ଦୁନିଆକୁ ଆମର ଟ୍ୟାଲେଣ୍ଟ ଶୋ କରିପାରିବା ଏଇ ଆପ୍ଲିକେସନ୍ ଜରିଆରେ। ତ ଫାଷ୍ଟ ସେଫ୍ଟିକୁ ଆଖି ଆଗରେ ରଖି ଟିକ୍ଟକ୍ ଭିଡ଼ିଓ କରିବା। ଯେଉଁମାନଙ୍କର ଆକ୍ଟିଂ ହେଉଛି ମେନ୍, ତାଙ୍କର ଆକ୍ଟିଂ କରିବାକୁ ଇଚ୍ଛା ଅଛି, ତ ଏଇଟା ହେଉଛି ଫାଷ୍ଟ ପ୍ଲାଟଫର୍ମ, ତ ତାଙ୍କ ପାଇଁକି ବହୁତ ମାନେ ଠିକ୍। ଆଉ ଏମାନେ ଯେଉଁମାନେ କରୁଛନ୍ତି କି କ୍ଲିପ୍ ହଉ କି ଯାହା ହଉ, ତାଙ୍କ ବିନା ସେଫ୍ଟିରେ କରୁଛନ୍ତି, ତ ସେମାନଙ୍କୁ ବହୁତ ପ୍ରୋବ୍ଲେମ୍ ଆସିବ। ସେଥିପାଇଁକି ଯୁବପିଢ଼ି ପାଇଁ କିଛି ପରସେଣ୍ଟ ଠିକ୍, ଆଉ କିଛି ପରସେଣ୍ଟ ଭୁଲ। ଯୁବପିଢ଼ି ଉପରେ କ'ଣ ପ୍ରଭାବ ପକାଉଛି ସେଇଟା ତାଙ୍କ ଉପରେ ଡିପେଣ୍ଡ କରୁଛି, ସେମାନେ କେଉଁ ୱେରେ ସେଇଟାକୁ ୟୁଜ୍ କରୁଛନ୍ତି। ତ ଯିଏ ଯେତେ ଟାଇମ୍ ଦେଉଛି ଗୋଟେ ଟାଇପ୍ର କହିଗଲେ, ତାଙ୍କ ଟାଇମ୍ ବି ୱେଷ୍ଟ ହେଉଛି, ବଟ୍ ନର୍ମାଲି ଯେମିତି ୟୁଜ୍ କରିବା ତା କରିବା ଦରକାର। ଟିକ୍ଟକ୍ ବ୍ୟାନ୍ ହେଇକି ଠିକ୍ ହେଇଥିଲା ନା ଭୁଲ ହେଇଥିଲା? କିଛି ଲୋକଙ୍କ ପାଇଁ ଠିକ୍, କିଛି ଲୋକଙ୍କ ପାଇଁ ଭୁଲ, ଯେମିତି କହିଲି ପୂର୍ବରୁ ସେମାନଙ୍କ ଉପରେ ଡିପେଣ୍ଡ କରୁଛି ସେମାନେ କେମିତି ୟୁଜ୍ କରୁଛନ୍ତି। ବ୍ୟାନିଂ ସମଥିଙ୍ଗ ଇଜ୍ ନଟ୍ ଏ ସଲ୍ୟୁସନ୍, ବ୍ୟାନ୍ ଯଦି ବି କରୁଛନ୍ତି ଦେନ୍ ଦେର୍ ମଷ୍ଟ ବି ରିଜନ୍। ଏମିତି ନାହିଁ କି ଗୋଟେ କିଛି ଗୋଟେ ମିସ୍ ହ୍ୟାପନିଂ ହେଇଗଲା ତ ବ୍ୟାନ୍ କରିଦେବା, ବ୍ୟାନିଂ ଇଜ୍ ନଟ୍ ଏ ସଲ୍ୟୁସନ୍, ବଟ୍ ରେଷ୍ଟ୍ରିକ୍ସନ୍ ସୁଡ଼୍ ବି ଦେୟାର, ଦେର୍ ଇଜ୍ ଏ ରିଜନେବୁଲ୍ ରେଷ୍ଟ୍ରିକ୍ସନ୍ ହେବା ଦରକାର।
ଆପଣ ଟିକଟକ୍ କରୁଛନ୍ତି? ନାଇଁ ମ୍ୟାମ୍, ମୁଁ ଟିକଟକ୍ କରେନି। ମୁଁ ଆକ୍ଚୁଆଲି ଏଇମାନେ ଆମ ଭାଇମାନେ ଟିକଟକ୍ କରନ୍ତି, ମୁଁ ତାଙ୍କର ସବୁ ଜିନିଷପତ୍ର ବୁହା ବୁହି କରେ। ମୁଁ ଟିକଟକ୍ କରେନି। ଆପଣ ଟିକଟକ୍ ନ କରିବାର ରିଜନ୍ ଅଛି ମ୍ୟାମ୍ ଦେଖନ୍ତୁ, ଚୁଟି ନାହିଁ ଟିକଟକ୍ କେମିତି କଲେ କ'ଣ, ଚୁଟି ନାହିଁ ଟିକଟକ୍ କରି ଫାଇଦା କ'ଣ? ମୁଁ ମ୍ୟାମ୍ ଆର୍ମିରେ ଅଛି ଆକ୍ଚୁଆଲି, ମାନେ ପବ୍ଜି ଖେଳେ, ମୁଁ ଟିକଟକ୍ କରେନି। ମାନେ ଟିକଟକ୍ରେ ଆପଣ ଏଇଠି ଆସି କ୍ୟାରେକ୍ଟରଟା ଆପଣ କ'ଣ କ୍ୟାରେକ୍ଟର? ମ୍ୟାମ୍ ମୋର ଏଇ ବ୍ୟାଗ୍ ବୁହା ବୁହି କାମ, ଏଇ ଆମର କ୍ୟାମେରା କୋଳ, ଏଇ ଲ୍ୟାପଟପ୍ ଧରିକି ବୁଲିବାର କାମ, ଆଉ କିଛି ନାହିଁ। ମୁଁ ମାନେ ତମ ଫ୍ରେଣ୍ଡସ୍ ମାନେ ସବୁ ଟିକଟକ୍ କରୁଛନ୍ତି ଆପଣ? ଡାକୁ ନାହାନ୍ତି ମ୍ୟାମ୍, କାହିଁକି ନା ମୋ ଚୁଟି ନାହିଁ, କେହି ଡାକୁନାହାନ୍ତି ମୋତେ। ବିନା ଚୁଟି ବି ଟିକଟକ୍ କରୁଛନ୍ତି ସମସ୍ତେ, ଆପଣ ଦେଖିଥିବେ? ନାଇଁ ମ୍ୟାମ୍, ମୁଁ ତ ଆସି ଏମିତି ସବୁବେଳେ ବ୍ୟାଗ୍ ବୁହା ବୁହି କରେ, ଆଉ ଟିକଟକ୍ ମୁଁ କରେନି କେବେ। ସେମାନେ କେବେ ଡାକିନାହାନ୍ତି ଆସ ଟିକଟକ୍ କରିବା? କେବେ ଡାକିନାହାନ୍ତି। ବହୁତ ଭଲ ସାଙ୍ଗ ଆମର, ବହୁତ ଭଳିଆ ଆମକୁ ହେଲ୍ପ କରୁଛନ୍ତି, ଯାଉ ତ ଆମ ଲଗେଜରୁ କେୟାର ନେଉଛନ୍ତି, ଆମ ସାଙ୍ଗରେ ଭିଡ଼ିଓ ଫିଡ଼ିଓ କରୁଛନ୍ତି, ହେଲ୍ପ ମାନେ ଏଇ ଟାଇପ୍ର ହେଲ୍ପ। ତାଙ୍କର ବି ଆଇଡ଼ିଆ ଅଛି, ଫ୍ୟାନ୍ ଅଛନ୍ତି ତାଙ୍କର, ମିଛ କହୁଛନ୍ତି। ମ୍ୟାମ୍ ଟୋଟାଲ 400 ଫ୍ୟାନ୍। 400 ଫ୍ୟାନ୍ ହେଲେ ଆପଣ ଆକାଉଣ୍ଟ ଅଛି କି ନାହିଁ? 420 ଫ୍ୟାନ୍ ଆକାଉଣ୍ଟ ଅଛି, 420 ଫ୍ୟାନ୍। ସେଥିରେ କେତେଟା ଭିଡ଼ିଓ ପୋଷ୍ଟ କରୁଛନ୍ତି? କିନ୍ତୁ ପବ୍ଜିରେ 42 ଚିକେନ୍ ଡିନର 70। ତାହେଲେ ଆପଣ ବି ନିଜ ପୋଷ୍ଟ କରୁଥିବେ ନା ନିଜ ଟିକଟକ୍ କରିକି? ନିଜ ପୋଷ୍ଟ କରିଛି କିନ୍ତୁ ଲାଇକ୍ ଆସେନି ଟୋଟାଲ, ମାନେ ଛୁଟି ଯେତେବେଳେ ଥିଲା ମୁଁ କରେ, ନହେଲେ ଏବେ ଆଉ ଲାଇକ୍ ଟୋଟାଲ ଆସୁନି। ଯଦି ଦେଖିବେ ଭିୱର୍ସ ମୋର କହିଦେଉଛି, ଭିୱର୍ସ ଦେଖିବେ 50 ଜଣ 60 ଜଣ କି ଲାଇକ୍ ଆସିବ, 10 ଲାଇକ୍ 15 ଲାଇକ୍ ଏଗୁଡ଼ା କ'ଣ ଭଲ ଆସୁଛି? ମୁଁ ସେଥିପାଇଁ ଚିଡ଼ିକି ଟୋଟାଲ ଟିକଟକ୍ ମାନେ ଆକାଉଣ୍ଟ ଡିଆକ୍ଟିଭେଟ୍ କରିକି ଟିକଟକ୍ ଅଛି, ମୋ ପବ୍ଜିଟା ଚାଲିଛି। ଆଉ ଏଇ କାମ ଗୁଡ଼ାକ କେମିତି ଲାଗୁଛି? ଭଲ ଲାଗୁଛି, ଶାନ୍ତି ଲାଗୁଛି। ଟିକଟକ୍ ପାଇଁ ଆପଣ ଭାବିଛନ୍ତି କେବେ ସେଲିବ୍ରିଟି ହେଇପାରିବେ ଟିକଟକ୍କୁ ନେଇକି? ନା, ସେମିତି କିଛି ପାଇଁ ଇଣ୍ଟରେଷ୍ଟ ନାହିଁ, ଯେହେତୁ ମୁଁ ଉତ୍କଳ ସଙ୍ଗୀତ ମହାବିଦ୍ୟାଳୟରେ ପାଠ ପଢ଼ୁଛି, ତ ମୋତେ ଏମିତି ଆକ୍ଟିଂ କରିବାକୁ ହେଲେ ବହୁତ ଚାନ୍ସ ମିଳିବ, ତ ଟିକଟକ୍ରେ ଆକ୍ଟିଂ କରିକି ସେଲିବ୍ରିଟି ହେବା ପାଇଁ ଇଚ୍ଛା ନାହିଁ। ନା ନା ନା, ଟୋଟାଲ ସେଇଭଳିଆ କିଛି ଡ୍ରିମ୍ ନାହିଁ। ଆଜି କରୁଛନ୍ତି, ଯଦି ହେଇଛନ୍ତି ଭଲ କଥା, ମୁଁ ଜାଣିନି ସେ ବିଷୟରେ। ମୁଁ ଫେମସ୍ ପାଇଁ ଟିକଟକ୍ କରିନି, ବାସ୍ ମୋ ଟାଇମ୍ ସ୍ପେଣ୍ଡ କରିବା ପାଇଁ ମୁଁ ଟିକଟକ୍ କରୁଛି। ଦେନ୍ ଯଦି ମୋ ଆକ୍ଟିଂ କାହାକୁ ଭଲ ଲାଗିଲା ଯଦି ସେମିତି କହିବେ ତ ଫ୍ୟାସନ୍ରେ ଯାଉଛି, ଭଲ ଲାଗେ। ଭାବିଛ ସେଲିବ୍ରିଟି ହେବ ଟିକଟକ୍ କରିକି? ନା, ସେମିତି କିଛି ନାହିଁ, ଏଇଟା ମୋତେ ଭଲ ଲାଗେ, ଜଷ୍ଟ ସେଥିପାଇଁ କ୍ୟାଜୁଆଲି ଚାଲିଛି। ହଁ, କେବେ ଭାବିନି, କିନ୍ତୁ ଆମର ନିଜର ଯେଉଁ ଟ୍ୟାଲେଣ୍ଟଟା ଅଛି, ଯେଉଁଟା ଆମର ସ୍ୱପ୍ନ ଅଛି, ଏଇବାରେ ଇଚ୍ଛା ଅଛି, କିନ୍ତୁ ଯେଉଁ ଛୋଟ ମାନେ ପ୍ଲାଟଫର୍ମ ଯେଉଁଟା ଅଛି, ନାଇଁ ଚାନ୍ସ ସେଇଟା ତ ଉପରବାଲାଙ୍କ ହାତରେ, ବଟ୍ ଆମେ ଯେଉଁ ଟ୍ୟାଲେଣ୍ଟଟା ଅଛି, ଆମେ ଯଦି ଏଇ ଛୋଟ ପ୍ଲାଟଫର୍ମ ମାଧ୍ୟମରେ ଦେଖେଇପାରିବା, ତାହେଲେ ବହୁତ ବଡ଼ ଗୋଟେ ସେଲ୍ଫ ସାଟିସ୍ଫେକ୍ସନ୍ ମିଳୁଛି ୟାଦରେ, ଆଉ କିନ୍ତୁ କୌଣସି ରିସ୍କ ନାହିଁ। ଆଉ ଅଧିକ ଯେଉଁମାନେ ରିସ୍କ ନେଉଛନ୍ତି ଅଧିକ, ତାଙ୍କୁ ଗୋଟେ ଜିନିଷ କହିବା, ପ୍ରଥମେ ନିଜର କେୟାର ନିଅ, ଯେପର୍ଯ୍ୟନ୍ତ ନିଜେ ବଞ୍ଚିବ ଯଦି, ତାହେଲେ ଆଗକୁ ଟିକଟକ୍ କରିବ, ଅଧିକ ରିସ୍କ ନେବି ଟିକଟକ୍ରେ ଠିକ୍ ନାହିଁ, ବହୁତ ଦୂରରେ ମାନେ ଅଘଟଣ ଘଟୁଛି, କିନ୍ତୁ ଆମେ ଯେତିକି ଟିକଟକ୍ ଯେଉଁଟା ଆମର ଟ୍ୟାଲେଣ୍ଟ ସେତିକି ସୋ କରୁଛୁ, ଯେଉଁଟା ଆମର ରେଞ୍ଜର ନାହିଁ ତାକୁ ଆମେ ଆଟେମ୍ପ୍ଟିଂ କରୁନୁ। ଆମେ ଆମ ଭିୟର୍ସ ମାନଙ୍କୁ ବି ପଚାରି ବୁଝିଲେ ସେମାନେ ସେମାନଙ୍କର ପ୍ରତିଭାକୁ ଦେଖେଇବା ପାଇଁ ବି ହିଁ ଟିକଟକ୍ କରୁଛନ୍ତି। ହଁ, ଠିକ୍ କଥା ଅର୍ପିତା। ତେବେ ଭିୟର୍ସ, ଆଜି ଏପିସୋଡ଼କୁ ଆମେ ଏଇଠି ରଖିବା, ପୁଣି ଆପଣମାନଙ୍କ ସହିତ ଦେଖା ହେବ ଏକ ଫ୍ରେଶ୍ ଏପିସୋଡ଼ରେ, ସେତେ ପର୍ଯ୍ୟନ୍ତ ରହୁଛୁ, ବାଏ ବାଏ। ହଁ, ଆମର ଶୋର ନୂଆ ନୂଆ ଏପିସୋଡ଼ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ହଁ ହଁ, କମେଣ୍ଟ ବକ୍ସରେ କମେଣ୍ଟ ଦେବା ପାଇଁ ବି ଭୁଲିବେନି ବି। ରହୁଛୁ, ବାଏ ବାଏ, ଟାଟା।